ନମସ୍କାର, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲୁ ଆଣ୍ଡ ଜୁଲି ଚ୍ୟାନେଲକୁ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ତୁମର ଆଟିଟ୍ୟୁଡ଼ ବା ଭାବନା, ଫୋକସ୍, ଧ୍ୟାନ, କରେଜ୍, ସାହସ, ପାୱାର, ଶକ୍ତି, ଲାଷ୍ଟରେ ଲିଡରସିପ୍, ନେତୃତ୍ୱ କିପରି ସମସ୍ତଙ୍କଠାରୁ ତୁମକୁ ଅଲଗା କରିଥାଏ, ଆସନ୍ତୁ ଜାଣିବା। ସିଂହ ହିଁ ଏକମାତ୍ର ପଶୁ ଯାହା ପାଖରେ ଏହି ସମସ୍ତ ଗୁଣ ଭରି ରହିଥାଏ। ଏଥିପାଇଁ ସମସ୍ତ ପଶୁଙ୍କଠାରୁ ତା'ର ସ୍ଥାନ ଉର୍ଦ୍ଧ୍ୱରେ ଥାଏ ଏବଂ ବଣର ରାଜା ବୋଲି ନିଜ ପାଇଁ ପରିଚୟ ସୃଷ୍ଟି କରିଥାଏ। ଯଦି ଆପଣମାନେ ଏହି ପାଞ୍ଚଟି ଜିନିଷ ଜୀବନରେ କରିପାରିଲେ, ତେବେ ତୁମେ ହିଁ ସମସ୍ତଙ୍କଠାରୁ ଅଲଗା ହୋଇପାରିବେ ଏବଂ ତୁମର ସ୍ଥାନ ଉଚ୍ଚରେ ରହିପାରିବ। ପ୍ରଥମେ ହେଉଛି ଆଟିଟ୍ୟୁଡ଼। ସିଂହର ଆଟିଟ୍ୟୁଡ଼ ହିଁ ତାକୁ ସମସ୍ତଙ୍କଠାରୁ ଅଲଗା କରିଥାଏ। ଜଙ୍ଗଲରେ ଅନେକ ବଳଶାଳୀ ବୃହତ୍କାୟ ଜୀବ ଥିଲେ ମଧ୍ୟ ସମସ୍ତେ ସିଂହକୁ ହିଁ ସମ୍ମାନ କରିଥାନ୍ତି। ତା ଆଟିଟ୍ୟୁଡ଼ ଏମିତି ଥାଏ କି ସେ ଯେଉଁ ଜୀବକୁ ଦେଖିଥାଏ, ଜୀବଟି ମନରେ ମୃତ୍ୟୁର ଆଶଙ୍କା ବଢ଼ି ଚାଲିଥାଏ, ଯାହାଦ୍ୱାରା ସେ ସିଂହର ଏହି ମନୋବୃତ୍ତି ବା ଆଟିଟ୍ୟୁଡ଼ ପାଇଁ ସମ୍ମାନ ଜଣାଇଥାଏ। ଦ୍ୱିତୀୟରେ କ'ଣ ରହିଲା ନା ଫୋକସ୍ ବା ଧ୍ୟାନ। ସିଂହ ଯେତେବେଳେ ବି ଶିକାର କରିଥାଏ, ସେ ହଠାତ୍ ଲମ୍ଫ ପ୍ରଦାନ କରିନଥାଏ। ସେ ଆରାମରେ ତା ଶିକାରକୁ ଦେଖିଥାଏ। ଏହାଦ୍ୱାରା ତା'ର ଫୋକସ୍ ଲେବୁଲ୍ ବା ଧ୍ୟାନ ବୃଦ୍ଧି ପାଇଥାଏ। ଯଦି ତା'ର ଧ୍ୟାନ ଟିକେ ବି ଏପଟ ସେପଟ ହୁଏ, ତା'ର ଶିକାରଟି ଦୌଡ଼ି ପଳାଇଯାଏ। ଯଦି ତୁମେ ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛ, ତେବେ ଫୋକସ୍ କରିବା ପାଇଁ ପଡ଼ିବ। ଯଦି କିଛି ବି ଭୁଲରେ ଧ୍ୟାନ ଏପଟ ସେପଟ ହେବେ, ତେବେ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଷ୍ଟକର ହୋଇପଡ଼ିବ। ତେଣୁ ତୁମେ ପ୍ରଥମେ ସିଂହ ପରି ଲକ୍ଷ୍ୟ ହାସଲ କରିବା ପାଇଁ ଶାନ୍ତିର ସହ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ ଏବଂ ସଠିକ୍ ସମୟରେ କାର୍ଯ୍ୟରେ ଲାଗିପଡ଼ିବା ଆବଶ୍ୟକ। ତୃତୀୟରେ ସାହସ। ସିଂହଟିର ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ କି ହଁ, ମୁଁ ଏହି ଶିକାରୀଟିକୁ ଶିକାର କରିକି ହିଁ ରହିବି। ଆଗରେ ଯେତେ ବି ପରିସ୍ଥିତି ଆସୁନା କାହିଁକି, ସେ କୌଣସି ଆଶଙ୍କା ନ ରଖି ହଁ, ମୁଁ ହିଁ କରିପାରିବି, ନିଜ ଉପରେ ତା'ର ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥାଏ, ଯାହାଦ୍ୱାରା ସେ କେବେ ବି ପଛକୁ ଫେରିନଥାଏ। କ'ଣ ତୁମର ବି ସେମିତି ସାହସ ଅଛି କିଛି ଅଲଗା କରିବାର? କିଛି କିଛି ଲୋକେ ତ ଶତ୍ରୁ ହୋଇ ଛିଡ଼ା ହୁଅନ୍ତି। କ'ଣ ତୁମ ମନରେ ସେମିତି ସାହସ ଅଛି? ଯେତେ ବି ଶତ୍ରୁ ଆସିଲେ ମଧ୍ୟ ତୁମେ ହାର ମାନିବ ନାହିଁ। ଗୋଟେ ଆଫ୍ରିକା ପ୍ରବାଦ ଅଛି ଯେଉଁଥିରେ କୁହାଯାଇଛି ଯେ ଯଦି ତୁମ ଭିତରେ କୌଣସି ଶତ୍ରୁ ନାହିଁ, ତେବେ ବାହାରର ଶତ୍ରୁ ତୁମର କୌଣସି କ୍ଷତି କରିପାରିବ ନାହିଁ। ଚତୁର୍ଥଟି ହେଉଛି ଶକ୍ତି। ଯଦି ତୁମେ ସିଂହର ମନୋଭାବ ରଖିବା ପାଇଁ ଚାହୁଁଛ, ତେବେ ତୁମକୁ ତୁମ ନିଜ ଉପରେ, ନିଜର ଶକ୍ତି ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ। ତୁମକୁ ତୁମର ଦୃଷ୍ଟିକୋଣକୁ ନକାରାତ୍ମକରୁ ସକାରାତ୍ମକରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ, କାରଣ ତୁମେ ତୁମର ସର୍ବଶ୍ରେଷ୍ଠ ଶକ୍ତି ଏବଂ ତୁମର ସର୍ବଶ୍ରେଷ୍ଠ ଶତ୍ରୁ ମଧ୍ୟ। ନିଜର ବଳ, ଶକ୍ତି, ସାମର୍ଥ୍ୟ ଉପରେ ଭରସା ରଖ। ଯଦି କୌଣସି କାର୍ଯ୍ୟକୁ ଥରକରେ ହାସଲ ନ କରିପାରୁଛ, ଦୁଃଖ ପ୍ରକାଶ କର ନାହିଁ। ନିଜ ଉପରେ, ନିଜ ଶକ୍ତି ଉପରେ ଭରସା ରଖ। ବାରମ୍ବାର ଟ୍ରାଏ କରିଚାଲ ଯେ ପର୍ଯ୍ୟନ୍ତ ନିଜ କାର୍ଯ୍ୟରେ ସକ୍ସେସଫୁଲ୍ ନ ହେଇଛ। ପଞ୍ଚମରେ ହେଲା ନେତୃତ୍ୱ। ସିଂହ ନିଜ ଉପରେ ନିଜେ ନେତୃତ୍ୱ ନେଇଥାଏ। ନିଜ ମନରେ ନିଜକୁ ରାଜା ବୋଲି ଭାବିଥାଏ ଏବଂ ସମସ୍ତଙ୍କ ଉପରେ ନେତୃତ୍ୱ ଜାହିର କରିଥାଏ। ଏହା କିପରି ସମ୍ଭବ ହୋଇଥାଏ? କଥାରେ ଅଛି, a sheep never leads, a lion never follows. ଗୋଟେ ମେଣ୍ଢା କେବେ ବି ନେତୃତ୍ୱ ନେଇନଥାଏ, କେବେ ବି ସେ ଆଗରେ ଚାଲିନଥାଏ। ସେ ସବୁବେଳେ ସମସ୍ତଙ୍କୁ ଫଲୋ କରିଚାଲେ। ସେ ଗୋଷ୍ଠୀରେ ରହିବା ପାଇଁ ପସନ୍ଦ କରେ। କିନ୍ତୁ ଏହାର ବିପରୀତ ହୋଇଥାଏ ସିଂହ। ସେ ସମସ୍ତ କ୍ଷେତ୍ରରେ ଏକୁଟିଆ ରହିବା ପାଇଁ ପସନ୍ଦ କରେ। ଜୀବନ କାଳରେ ଏକୁଟିଆ ଚାଲିବା ପାଇଁ ପସନ୍ଦ କରେ। ସେ କେବେ ବି ଯେକୌଣସି ସିଚୁଏସନ୍ ଆସୁନା କାହିଁକି, ସେ କାହାକୁ ବି ଫଲୋ କରେନି, ଯାହାଦ୍ୱାରା କି ସେ ନିଜକୁ ଗୋଟେ ସକ୍ସେସଫୁଲ୍ ଲିଡର ବୋଲି ନିଜେ ପ୍ରମାଣ କରିଥାଏ। ଶେଷରେ ଏତିକି କହିବି କି ସାହସ, ଶକ୍ତି, ନେତୃତ୍ୱ ଯାହା ସିଂହ ପାଖରେ ଥାଏ, ତାକୁ ରାଜା କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ସାହସ ତୁମକୁ ବଞ୍ଚିବାରେ ସାହାଯ୍ୟ କରେ, ଜୀବନ ଯୁଦ୍ଧ ଲଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ଯିଏ ଆସୁନା କାହିଁକି, ନିଜକୁ ସ୍ଥିର ରଖି ଆଗକୁ ବଢ଼ିବାରେ ହିମ୍ମତ ଯୋଗାଇଥାଏ। ନିଜେ ହିଁ ଏକମାତ୍ର ଆପଣଙ୍କ ପାଇଁ ଭୁଲ କେଉଁଟା, ଠିକ୍ କେଉଁଟି ଜାଣିପାରିଥାଅ। ତୁମେ ହିଁ ଜାଣିଥାଅ କି ମୁଁ କେଉଁ ରାସ୍ତାରେ ଯିବାର ଅଛି। ତୁମେ ହିଁ ତୁମର ଶକ୍ତିକୁ ଜାଣିପାରିଥାଅ। ସାଧାରଣତଃ ତୁମର ଶକ୍ତି ଦୁଇଟି କାରଣ ଉପରେ ନିର୍ଭର କରିଥାଏ। ଗୋଟିଏ ହେଉଛି ହୃଦୟ, ଆଉ ଗୋଟିଏ ହେଉଛି ଆଟିଟ୍ୟୁଡ଼୍। କାରଣ ଏବେ ଯେକୌଣସି ଧନଶାଳୀ ଲୋକଙ୍କୁ ଦେଖନ୍ତୁ ନା କାହିଁକି, ଏ ଯେଉଁ ପଇସା, ଧନ ସମ୍ପତ୍ତି ନୁହେଁ, ତାଙ୍କର ଆଟିଟ୍ୟୁଡ଼୍ ହିଁ, ସେହି ଆଟିଟ୍ୟୁଡ଼୍ ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ ଏବଂ ସାହସ ଯୋଗାଇଥାଏ। ଯେତେବେଳେ କି ତଳକୁ ଖସି ଚାଲିଥିବେ, ଯେକୌଣସି କାରଣ ହେଉ ପଛେ। ଏହା ହେଉଛି ଗୋଟିଏ ସିଂହର ଆଟିଟ୍ୟୁଡ଼୍ ହେଇଥାଏ, ଯାହା ତୁମକୁ ଏ ପର୍ଯ୍ୟନ୍ତ ମୁଁ କହୁଛି। ସିଂହ ଇଜ୍ଜତ ନ ଖୋଜି ସେ ନିଜ ପାଇଁ ସମସ୍ତଙ୍କ ମନରେ ଇଜ୍ଜତ ତିଆରି କରିଥାଏ। ସେ ଜାଣିଥାଏ କି ମୋତେ କ'ଣ କରିବାର ଅଛି, ମୁଁ ମୋର ସମସ୍ତ ଶକ୍ତି ଖର୍ଚ୍ଚ କରି ହାସଲ କରିବା ଦରକାର। ତେଣୁ ସେ ରାଜା ହୋଇଥାଏ, ଜଙ୍ଗଲର ରାଜା, ସମସ୍ତ ପଶୁଙ୍କ ଉପରେ ରାଜା। ବାସ୍, ତୁମେ ବି ହୋଇଯାଅ ଏକ ସିଂହ ପରି କି ବୁଝିଯାଅ କି ତୁମେ ବି ଜଣେ ରାଜା। ନିଜର ହୃଦୟ କଥା ଶୁଣ, ଯିଏକି ତୁମ ପାଇଁ ସଠିକ୍ ରାସ୍ତା ନିର୍ଣ୍ଣୟ କରିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।